ସାବିତ୍ରୀ ବ୍ରତ ଓଷା ଗୀତ। ଶୁଣ କୋବିଦେ ଦେଇ ଚିତ ସାବିତ୍ରୀ ବ୍ରତ ଓଷା ଗୀତ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ନିରେଖ। ସ୍ୱାମୀଙ୍କ ଦୀର୍ଘାୟୁ କାରଣେ ଓଷା କରନ୍ତି ଅହ୍ୟମାନେ। ପତି ସୋହାଗ ସତୀମାନେ ପୁଛନ୍ତି ସାବିତ୍ରୀ ସମନେ। ହସ୍ତିନା ରାଜେର ମଣିଏ ବ୍ରତ ପାଳିଲେ ଅଭିପ୍ରାଏ। ଦେଖି ଯୁଧିଷ୍ଠି ଆଚମ୍ବିତ ପୁଛନ୍ତି ଏ ଓଷାର ତତ୍ତ୍ୱ। ଦ୍ରୌପଦୀ କହି ନ ପାରିଲେ ବିନୟେ କୁନ୍ତୀଙ୍କୁ ପୁଛିଲେ। କୁନ୍ତୀ ବୋଇଲେ ଶୁଣ ପୁତ୍ର ତତ୍ତ୍ୱ ଜାଣନ୍ତି ନନ୍ଦସୁତ। ତହୁଁ ହସ୍ତିନା ଅଧିପତି ଚିତ୍ତେ ଚିନ୍ତିଲେ ଶ୍ରୀପତି। ତକ୍ଷଣେ ଉଭା ହେଲେ ହରି କିମ୍ପା ସ୍ମରିଲ ଦଣ୍ଡଧାରୀ। ବିନୟେ ବୋଲନ୍ତି ରାଜନ କୁହନ୍ତୁ ଆହେ ଭଗବାନ। ସାବିତ୍ରୀ ବ୍ରତ କିମ୍ବଦନ୍ତୀ ଓଷା କରନ୍ତି କିମ୍ପା ସତୀ। ଶ୍ରୀକୃଷ୍ଣ ଅଳପ ହସିଲେ କାହାଣୀ ବଖାଣି ବସିଲେ। ଥିଲେ ଏକଇ ନରପତି ତାହାଙ୍କ ନାମ ଅଶ୍ୱପତି। ଅତ୍ୟନ୍ତ ଦୟା ଧର୍ମବନ୍ତ ନୋହିଲା ପୁତ୍ର କନ୍ୟା ଜାତ। ସନ୍ତାନ ମାନସୀ ରାଜନ ଋଷିଙ୍କୁ କଲେ ଆମନ୍ତ୍ରଣ। ଅନେକ ମୁନି ଋଷି ମିଳି ଓଙ୍କାର ବ୍ରହ୍ମ ଧ୍ୱନି କରି। ଆତିଥ୍ୟ ଗ୍ରହଣ କରିଲେ ସଭିଏ ସନ୍ତୋଷ ହୋଇଲେ। ଋଷିଏ ବୋଲନ୍ତି ବଚନ କି ବାଞ୍ଛା କର ହେ ରାଜନ। ରାଜନ କହେ ଭକ୍ତିଗିରି ସନ୍ତାନ ଏକ ଲୋଡ଼ା ମୋର। ପ୍ରସନ୍ନ ମନେ ମୁନି ଜନ ସାବିତ୍ରୀ ମନ୍ତ୍ର କଲେ ଦାନ। ନିୟତେ ଏମନ୍ତ ଜପିବ ସପ୍ତସତୀଙ୍କୁ ମନାସିବ। ଏମନ୍ତ କହି ମୁନିମାନେ ଚଳିଲେ ନିଜ ନିଜ ସ୍ଥାନେ। ମନ୍ତ୍ର ଜପିଲେ ଅଶ୍ୱପତି ରାଣୀ ହୋଇଲେ ଗର୍ଭବତୀ। ଜନ୍ମିଲା ଏକ କନ୍ୟା ରତ୍ନ ପାଳିଲେ ରାଜା କରି ଯତ୍ନ। ସାବିତ୍ରୀ ମନ୍ତ୍ରେ କନ୍ୟା ଯେଣୁ ସାବିତ୍ରୀ ନାମ ଦେଲେ ତେଣୁ। ଏଥକୁ ଶୁଣ ଯୁଧିଷ୍ଠିର ସାବିତ୍ରୀ ବୟସ 17। ପଦ୍ମିନୀ ନାୟିକା ଲକ୍ଷଣ ଉତ୍ତମ ସ୍ୱଭାବ ତା ଜାଣ। ପ୍ରତ୍ୟହ ଋଷି ଆଶ୍ରମକୁ ସାବିତ୍ରୀ ଯାନ୍ତି ଭ୍ରମିବାକୁ। ପରିଚାରିକା ସାଥେ ନେଇ ଦିନେ ଆଶ୍ରମେ ଯେମା ଦେଇ। ଦେଖିଲେ ଅପୂର୍ବ ତରୁଣ ଋଷିଙ୍କୁ କରନ୍ତି ଦର୍ଶନ। ଦେଖି ସାବିତ୍ରୀ ସେ ଯୁବକ ହରାଇ ବିଚାର ବିବେକ। ମନରେ ପ୍ରତିଭାବେ ବରି କହନ୍ତି ଶୁଣ ପରିଚାରି। ଏଇ ତରୁଣ ମୋର ବର ପଚାର କେଉଁ ଦେଶେ ଘର। ପରିଚାରିଏ ଭୟ କଲେ ଯେମାଙ୍କୁ ସେଠୁ ଘେନି ଗଲେ। ଫେରି ଉଆସକୁ ସାବିତ୍ରୀ ଆହାର ନିଦ୍ରା ପାଶୋରନ୍ତି। କନ୍ୟାର ମନ କଥା ଜାଣି ବ୍ୟଥିତ ହେଲେ ରାଜା ରାଣୀ। ଯାହାଠି କନ୍ୟା ରତ୍ନ ମନ ଖୋଜନ୍ତି କିଏ ସେ ତରୁଣ। ଦିନେ ରାଜାଙ୍କ ସମୀପରେ ନାରଦ ମୁନି ଉଭା ହେଲେ। ପାଦ ପ୍ରକ୍ଷାଳି ସେ ରାଜନ କହନ୍ତି ବିନୟ ବଚନ। ଆଶ୍ରମେ କନ୍ୟା ଯାଇଥିଲେ ଏକଇ ତରୁଣ ଦେଖିଲେ। ମନରେ ପତି ଭାବେ ପରି ବିବାହ ପାଇଁ କରେ ଅଳି। ନ ଜାଣୁ କାହାର କୁମର ନ ଜାଣୁ ତାର କୁଳାଚାର। ହସି କହନ୍ତି ଧାତା ସୁତ ଶୁଣନ୍ତୁ ଆହେ ନରନାଥ। ଯାହାଠି ସାବିତ୍ରୀଙ୍କ ମନ ସେ ଏକ ରାଜାର ନନ୍ଦନ। ଅବନ୍ତୀ ନଗର ରାଜନ ନାମ ତାଙ୍କର ଦ୍ୱିମତ ସେନ। ତାହାଙ୍କ ପୁତ୍ର ସତ୍ୟବାନ କହେ ମୁଁ ତାଙ୍କ ଛିଦ୍ର ଶୁଣ। ଦ୍ୱିମତ ସେନ ଜନ୍ମ ଅନ୍ଧ ଶତ୍ରୁ ସାଜିଲେ ରାଜେ ଦ୍ୱନ୍ଦ। ଶତ୍ରୁଙ୍କୁ ରାଜେ ଛାଡ଼ି ଦେଇ ବନସ୍ତେ ବାସ କରେ ସେହି। ସେ ଅନ୍ଧ ସୁତ ସତ୍ୟବାନ ଅଳ୍ପ ଆୟୁଷ ତା ଜୀବନ। ଯେବେ କନ୍ୟାକୁ ସମର୍ପିବ ସାବିତ୍ରୀ ବିଧବା ହୋଇବ। ଗୋଟିଏ ବର୍ଷ ତା ଆୟୁଷ ବୈଶାଖ୍ୟ ଅମାବାସ୍ୟାରେ ଶେଷ।
ନାରଦ ମୁଖୁ ଏହା ଶୁଣି କାତର ହେଲେ ରାଜା ରାଣୀ। ଦୂରେ ସାବିତ୍ରୀ ଶୁଣୁଥିଲେ ପିତାଙ୍କୁ ପ୍ରବୋଧନା ଦେଲେ। କିମ୍ପା ଦୁଶ୍ଚିନ୍ତା କରତା ତ ଶୁଣନ୍ତୁ ମୋହର ସିଦ୍ଧାନ୍ତ। ଭାଗେ ବିଧବା ଯୋଗ ଥିଲେ ଭୋଗିବି ଯନ୍ତ୍ରଣା ଅଚିରେ। ମନରେ ପତି ଅଛି ବରି ବିବାହ ଦିଅ ନ ବିଚାରି। ପ୍ରତିଜ୍ଞା ସତୀର ମହତ ସେ ସତ୍ୟବାନ ମୋର କାନ୍ତ। ଅଟଳ ପ୍ରତିଜ୍ଞା ଶୁଣନ୍ତେ ନାରଦ କହନ୍ତି ବିସ୍ମିତେ। ଧନ୍ୟ ସାବିତ୍ରୀ ତୁମ ନିଷ୍ଠା ଦେଖାଅ ସତୀ ପରାକାଷ୍ଠା। କିଛି ନ ଭାବି ଅଶ୍ୱପତି ବିବାହ କରାଅ ଝଟତି। ତହୁଁ ରାଜନ ଚଳିଗଲେ ବନସ୍ତେ ଯାଇ ପ୍ରବେଶିଲେ। ଥିଲେ ଜ୍ୱାଇଁଙ୍କ ପିତା ମାତା କହିଲେ ବିବାହର ଗାଥା। ଜାମାତା ବରଣ କରିଲେ ବିଧିରେ କନ୍ୟା ଦାନ କଲେ। ବିବାହ ପରେ ଅଶ୍ୱପତି ବରଙ୍କ ପିତାଙ୍କୁ କହନ୍ତି ବନସ୍ତେ ବାସ କର ନାହିଁ। ଉଆସେ ରହନ୍ତୁ ଗୋସାଇଁ ଦ୍ୱିମତ ସେନ ନାସ୍ତି କଲେ। ବନ୍ଧୁ ପ୍ରାସାଦେ ନ ରହିଲେ ପତ୍ନୀକୁ ଘେନି ସତ୍ୟବାନ। ଫେରିଲେ ଆପଣା ଭୁବନ ପିତା ମାତାଙ୍କୁ ପ୍ରଣିପାତ ହେଲେ। ଆନନ୍ଦେ ସଂସାର କରିଲେ ଶାଶୁ ଶ୍ୱଶୁର ବଧୂ ପାଇ। ଆନନ୍ଦ କେ ପାରିବ କହି। ସାବିତ୍ରୀ ଦିନ ଗଣୁଥିଲେ ବୈଶାଖ କୃଷ୍ଣ ଅମାବାସ୍ୟାରେ। ପୂରିବ ସ୍ୱାମୀଙ୍କ ଆୟୁଷ ସେଦିନ ହୋଇଲା ପ୍ରବେଶ। ପ୍ରଭାତୁ ସ୍ନାନ କରିବାଳା ପୂଜା ସାମଗ୍ରୀ ଯୋଗାଡ଼ିଲା। ଶ୍ରୀଲକ୍ଷ୍ମୀ ନାରାୟଣ ବ୍ରତ କରେ ସାବିତ୍ରୀ ଭକ୍ତି ପୂତ। ପ୍ରସାଦ ସଭିଙ୍କୁ ବାଢ଼ିଲେ ନିଜେ ହିଁ କିଛି ନ ଭୁଞ୍ଜିଲେ। ଭୋଜନ ସାରି ସତ୍ୟବାନ ବନକୁ କରିବେ ଗମନ। ଆଣିବେ କାଠ ଫୁଲ ଫଳ ଆସନ୍ତା କାଲିକୁ ଆହାର। ସାବିତ୍ରୀ ମନରେ ଭାବୁଛି ମରଣ ବାଟ ବତାଉଛି। ବିନୟେ ପତି କର ଧରି କହନ୍ତି ସାବିତ୍ରୀ ସୁନ୍ଦରୀ। ଆଜି ଅରଣ୍ୟେ ଯାଅ ନାହିଁ ବ୍ରତ କରିଛି ତୁମ ପାଇଁ। ତୁମକୁ ପାଶୁ ନ ଛାଡ଼ିବି ଅବାଧ୍ୟ ହେଲେ ସାଥେ ଯିବି। ଶୁଣି ପ୍ରିୟାର ନିବେଦନ ସ୍ନେହେ କହନ୍ତି ସତ୍ୟବାନ। ଆଜି ରହିଲେ ତୁମ ପାଶ କାଲି ସଭିଏଁ ଉପବାସ। ରାଜା ରାଣୀ ମୋ ପିତା ମାତା ଭିକାରୀ କରିଛି ବିଧାତା। ରଖିଲେ ତାଙ୍କୁ ଉପବାସ ପୁତ୍ରର ଧର୍ମ ହେବ ନାଶ। ନ ମାନି ପତ୍ନୀଙ୍କ ବାରଣ କୁଠାର ଧରେ ସତ୍ୟବାନ। ଶାଶୁ ଶ୍ୱଶୁର ପାଶେ ମିଳି କହଇ ବଧୂ ନିଉ ଛାଳି। ଆଜି ମୁଁ ବ୍ରତ କରିଅଛି ସ୍ୱାମୀକୁ ନ ପାରେ ମୁରୁଛି। ଦିଅନ୍ତୁ ମୋତେ ଅନୁମତି କରିବି ସ୍ୱାମୀ ତୁଲେ ଗତି। ଶାଶୁ ଶ୍ୱଶୁର ଆଜ୍ଞା ଦେଲେ ଝଟତି ଫେରିବ ବୋଇଲେ। ସାବିତ୍ରୀ ସଙ୍ଗେ ସତ୍ୟବାନ ପହଞ୍ଚି ଗଲେ ଘୋର ବନ। ଏକୋଇ ଶୁଷ୍କ ବୃକ୍ଷ ଦେଖି ହାଣିବେ କୁଠାରେ ପରଖି। ଚୋଟ ମାରନ୍ତି ସତ୍ୟବାନ ଅନ୍ଧାର ଦିଶିଲା ଭୁବନ। ମସ୍ତକ ବାତ ଚକ୍ର ହେଲା ଭୂମିରେ ଲୋଟି ମୂର୍ଚ୍ଛା ଗଲା। ପଣତ କାନି ତଳେ ପାରି କାନ୍ତର ଅଙ୍ଗ କୋଳେ ଧରି। କାନ୍ଦନ୍ତି କପାଳ ଆଦରି କାନ୍ଦିଲା ସେହି ବନଗିରି। ରାତ୍ରିର ଦ୍ୱିତୀୟ ପ୍ରହର ଆସିଲେ ଯମଦୂତ ବୀର। ନିକଟ ଭୟଙ୍କର ଥାଟ ବିଭତ୍ସ ହସରେ ଉଚ୍ଚାଟ। କହନ୍ତି ଛାଡ଼ରେ ସୁନ୍ଦରୀ ତୋ ସ୍ୱାମୀ ପ୍ରାଣ ନେବୁ ଧରି। କ୍ରୋଧେ ଚାହିଁଲା ମହାସତୀ ଦୃଷ୍ଟିରେ ଅନଳ ଝରାନ୍ତି। ସମନ ଦ୍ୟୁତେ ଅଗ୍ନି ଭୟ ପଳାଇ ଗଲେ ଜମାଳୟେ। ଆପତ୍ତି କଲେ ସର୍ବେ ମିଳି ଶୁଣନ୍ତୁ ଆହେ ମହାଶୂଳୀ। ତୁମେ ତ ଦେବ ମୃତ୍ୟୁ ଈଶ ସତ୍ୟବାନର ଆୟୁ ଶେଷ। ପାଞ୍ଜି ପରଖି ଆମେ ଗଲୁ ତା ପ୍ରାଣ ଆଣି ନ ପାରିଲୁ। ଭାରିଜା ନାମ ତା ସାବିତ୍ରୀ ମୃତ ସ୍ୱାମୀଙ୍କୁ ଧରିଛନ୍ତି। ଭାବିଲୁ ଭୟ ଦେଖାଇଲେ ସ୍ୱାମୀକୁ ଛାଡ଼ି ଯିବ ଦୂରେ।
କ୍ରୋଧରେ ଅଗ୍ନି ଶର୍ମା ହୋଇ ଚାହିଁଲା ଅନଳ ବର୍ଷାଇ। ଏମନ୍ତ ଶୁଣି ଯମରାଜେ ଦକ୍ଷିଣେ ସେଇ ବନେ ବିଜେ। ରାତ୍ରିର ତୃତୀୟ ପ୍ରହରେ ମହିଷୀ ବାହନ ପୃଷ୍ଠରେ ସତ୍ୟବାନଙ୍କ ପାଶେ ହେଲେ ମଧୁର ବଚନ କହିଲେ। ଛାଡ଼ରେ କନ୍ୟା ସ୍ୱାମୀ ଦେହ ସେ ପରା ହୋଇଛି ବିଦେହ। ସଂସାର ଧରା ବନ୍ଧା ନୀତି ଜନ୍ମିଲେ ସଭିଏ ମରନ୍ତି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ବାଣୀ ଶୁଣି ସାବିତ୍ରୀ କରୁଣ ସ୍ୱରରେ ପୁଛନ୍ତି। କିଏ ଆପଣେ ମହାଭାଗ ଦିଅନ୍ତୁ ପରିଚୟ ବେଗେ। ବାହନ ପୃଷ୍ଠରୁ ଓହ୍ଲେଇ କୁହନ୍ତି ଯମ ନମ୍ର ହୋଇ। ମୁଁ ଯମ ମରଣ ଦେବତା ଫଟାଏ କେତେ ନାରୀ ମଥା। କଞ୍ଚା ପାଚିଲା ନବାରଣ ଆୟୁ ସରିଲେ ମୁଁ ମାରଇ। ସୁଖର ସଂସାର ଭାଙ୍ଗଇ ମୋର ଆୟତ କିଛି ନାହିଁ। ତୋ ପତି ଭକ୍ତି ଦେଖି ମା ମୋ ପ୍ରାଣେ ଜାଗି ଉଠେ ଦୟା। ତୋ ସ୍ୱାମୀ ଜୀବନ ମୋହର ତା ଛାଡ଼ି ମାଗି ଘେନ ବର। ସ୍ୱାମୀର ଦେହ ଛାଡ଼ି ସତୀ କାକୁସ୍ତେ ବର ଯେ ମାଗନ୍ତି। ଶ୍ୱଶୁର ଅଟନ୍ତି ରାଜନ ଆଜନ୍ମ ଶ୍ଵେତ ଚକ୍ଷୁହୀନ। ଦିଅନ୍ତୁ ବର ଚକ୍ଷୁ ଦାନ ଫେରି ପାଆନ୍ତୁ ରାଜ୍ୟ ଧନ। ତଥାସ୍ତୁ କହି ଜନ୍ତୁଗଣ ଧରିଲେ ସ୍ୱାମୀର ଜୀବନ। ଆସଇ ନିଶି ଅନ୍ଧକାରେ ଶୂନ୍ୟେ ଚଳିଲେ ଯମରେ। ପ୍ରକାଶୀ ସତୀତ୍ୱର ଜ୍ୟୋତି ଯମ ପଛରେ ଚାଲେ ସତୀ। ପଛକୁ ଚାହିଁ ଯମରାଏ କହନ୍ତି ବଚନ ବିସ୍ମୟେ। ଫେରିଯା ମାତ ନିଜ ପୁର ବୈଧବ୍ୟ ଭୋଗ ତୁ ଅଚିର। ପଛେ ଗୋଡ଼ାଉ କାହିଁ ପାଇଁ ଆଉ କି ବର ଅଛୁ ଚାହିଁ। ସ୍ୱାମୀର ଜୀବନ ନ ଦେବି ଆଉ ଯା ମାଗିବୁ ମୁଁ ଦେବି। ବିନୟେ ବର ମାଗେ ସତୀ ବର ଦିଅନ୍ତୁ ମହାପତି। ଅପୁତ୍ରିକ ମୋ ଜନ୍ମଦାତା ସାତଟି ପୁତ୍ର ପାଉ ପିତା। ତଥାସ୍ତୁ କହି ଯମରାଜ ଗମନ କଲେ ସ୍ୱର୍ଗ ରାଜ୍ୟ। ଚତୁର୍ଥ ପ୍ରହର ଯେ ରାତ୍ରି ପଛରେ ଚାଲନ୍ତି ସାବିତ୍ରୀ। ସ୍ୱର୍ଗର ଦ୍ୱାର ଦେଶେ ରହି ପଛକୁ ଯମ ଦେଲେ ଚାହିଁ। କ୍ଷଣକେ ଯମ କୋପ ହେଲେ ବିରକ୍ତି ଭାବ ପ୍ରକାଶିଲେ। ଯାଚି ଦେଇଛି ଦୁଇ ବର କିମ୍ପାଇଁ କରୁ ହର ବର। ଦେଖି ତୋହର ତେଜ ଦୀପ୍ତି ଜାଣିଲି ତୁ ତ ମହାସତୀ। ଫେରିଯା କହେ ଶେଷ ଥର ମାଗିନେ ଏବେ ଶେଷ ବର। ସ୍ୱାମୀ ଜୀବନ ବିନା ଯାହା ମାଗିଲେ ତତେ ଦେବି ତାହା। କାନ୍ଦି କହନ୍ତି ମହାସତୀ ଶୁଣନ୍ତୁ ଆହେ ମୃତ୍ୟୁପତି। ସ୍ୱାମୀଙ୍କ ସନ୍ତକ ନିମନ୍ତେ ଦିଅନ୍ତୁ ଶତପୁତ୍ର ମୋତେ। ସତେକ ପୁତ୍ର ପାଇଗଲେ ସ୍ୱାମୀଙ୍କୁ ଭୁଲିଯିବି ଭଲେ। ବିରକ୍ତେ ଯମ ଅସ୍ତୁ କଲେ ଆଗକୁ ଗମନ କରିଲେ। ପଥ ଓଗାଳେ ମହାସତୀ ଠିଆ ହୁଅନ୍ତୁ ଜନ୍ତୁପତି। ଧର୍ମ ଦେବତା ପୁଣ୍ୟବନ୍ତ ଅନ୍ୟାୟ କରୁଛ କେମନ୍ତ। ଅଧର୍ମ ନୀତି ଅନୁସରି କନ୍ୟାକୁ କରୁଛ ଦୋଚାରି। ସ୍ୱାମୀକୁ ବିନାଶ କରିଲ ସତେକ ପୁତ୍ର ବର ଦେଲ। ପତି ବିହୁନେ ପତ୍ନୀ କାହିଁ ପାରିବ ପୁତ୍ର ଉପୁଜାଇ। ଅସତୀ କରିବ କି ମୋତେ ନିନ୍ଦା ରଟିବ ଏ ଜଗତେ। ସ୍ୱାମୀଙ୍କୁ ବାହୁଡ଼ାଇ ଦିଅ ନହେଲେ ନିଜେ ଶାସ୍ତି ନିଅ। ସତୀତ୍ୱ ଅଭିଶାପ ବଳେ ପଡ଼ିବ ଦେବତା ସକଳେ। ସାବିତ୍ରୀଙ୍କର ଉଗ୍ର ମୂର୍ତ୍ତି ଦେଖି କମ୍ପିଲେ ଜନ୍ତୁପତି। କାକୁସ୍ତେ କହନ୍ତି ବଚନ ନିଜେ ମୁଁ ହୋଇଛି ଉଚ୍ଛନ୍ନ। ତୁମ୍ଭ ପାଖରେ ହାରିଗଲି ଯୁଗକୁ କିରତି ରଖିଲି। ଶାନ୍ତ ହୁଅ ମା ମହାସତୀ ଫେରାଇ ଦେଉଛି ତୋର ପତି। ସତ୍ୟବାନର ଜୀବ ଶକ୍ତି ଫେରାଇ ଦେଲେ ଜନ୍ତୁପତି।
ପ୍ରଶଂସା କଲେ ସୂର୍ଯ୍ୟ ସୁତ ତୋ ଖ୍ୟାତି ଘୋଷିବ ଜଗତ। ସତୀ ସାବିତ୍ରୀ ପତିବ୍ରତା ନାରୀଙ୍କ ପାଇଁ ହେଲା ଗାଥା। ସାବିତ୍ରୀ ସତ୍ୟବାନ ଦୁହେଁ ଚଳିଲେ ଆପଣା ଆଳୟେ। ଶ୍ରୀକୃଷ୍ଣ କହନ୍ତି କାହାଣୀ ଶୁଣିଲେ ଯୁଧିଷ୍ଠି ସୁଜ୍ଞାନୀ। ହସ୍ତିନା ରାଜ ଅନ୍ତପୁରେ ବ୍ରତ ଆଚରିଲେ ସକଳେ। କୁଳ ପୁରୋଧା ଧୌମ୍ୟ ଋଷି ଓଷା ପୂଜିଲେ ହୋଇ ଖୁସି। ପାଞ୍ଚଟି ବର୍ଣ୍ଣ ମୁରୁଜରେ ଅଷ୍ଟପାଖୁଡ଼ା ମଣ୍ଡଳରେ। ଅଷ୍ଟପାଖୁଡ଼ାର କାରଣ ଯମଙ୍କ ଅଷ୍ଟଦଣ୍ଡ ଜାଣ। ଘଟ ସ୍ଥାପନ କଲେ ନେଇ ଚିତ ବୃକ୍ଷର ଡାଳ ଦେଇ। ବଟ ବୃକ୍ଷରେ ପାଣି ଦେଲେ ସାବିତ୍ରୀ ସମନ ସ୍ମରିଲେ। ଶଙ୍ଖା ସିନ୍ଦୁର କାଚ ମାଳି ଆଇନା ପାନିଆ କସ୍ତୁରୀ। ଅହ୍ୟ ନାରୀର ଅଳଙ୍କାର ଆସ୍ଥାନେ ରଖିଲେ ସକଳ। ସାବିତ୍ରୀ ଦେବୀଙ୍କୁ ମଣ୍ଡଳେ ଭକ୍ତିରେ ଧୂପ ଦୀପ ଦେଲେ। ନାରିକେଳ ଯେ ରମ୍ଭା ଫଳ ଆମ୍ବ ପଣସ କନ୍ଦମୂଳ। ତାଳ ତମାଳ ଯେ ସପୁରୀ ଖଜୁରୀ ଆଉ କ୍ଷୀର କୋଳି। ଦୁଧ ଛେନାରେ ଧୂପ ମୃଗ ପଞ୍ଚାମୃତ କଲେ ଭୋଗ। ଭକ୍ତିରେ ନୈବେଦ୍ୟ ସାରି ଯମକୁ କରନ୍ତି ଗୁହାରି। ସ୍ୱାମୀ ସନ୍ତାନ ଆୟୁ ଯଶ ବଢ଼ାନ୍ତି ପ୍ରଭୁ ମୃତ୍ୟୁ ଇଶ। ଭକ୍ତିରେ ହୁଳହୁଳି ଦେଲେ ପ୍ରସାଦ ବାଣ୍ଟିଣ ଖାଇଲେ। ସାବିତ୍ରୀ ବ୍ରତ ଗୀତ ଶେଷ କ୍ଷମାନ୍ତୁ ଥିଲେ ଯାହା ଦୋଷ। ସାବିତ୍ରୀ ଯମଙ୍କ ମହତ ଗୀତରେ ଭଣିଲେ ସୁକାନ୍ତ।